ଗୋଟେ ପାଥ୍ ବ୍ରେକିଂ ଇନିସିଏଟିଭ୍ ଅଛି କ୍ରିକେଟ୍ ଯାହା ବି କହିଲେ ଇଣ୍ଡିଆର ଆମ ଦେଶରେ ସବୁଠୁ ପପୁଲାର ଗେମ୍ ଆଉ ଯେତେ ଏକ୍ସାଇଟମେଣ୍ଟ କ୍ରିକେଟ୍ ଜେନେରେଟ୍ କରେ ଦ୍ୟାଟ୍ ଇଜ୍ ଅନ୍ପାରାଲେଲ୍ ସୋ ଆଇ ଥିଙ୍କ୍ ଯେଉଁ କ୍ରିକେଟ୍ ଆସୋସିଏସନ୍ ତରଫରୁ ଯେଉଁ ଭିଜନ୍ 2024 ନିଆହେଇଛି ହାତରେ ତାର ତିନି ଚାରିଟା କମ୍ପୋନେଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଆମେ ଯେତେବେଳେ କଥା ହେଉଛୁ ଯେ ସ୍ପୋର୍ଟସ୍କୁ ଡେଭେଲପ୍ କରିବାକୁ କିଛି ସ୍ପେସିଫିକ୍ ସ୍ପୋର୍ଟକୁ ସୋ ଇନଫ୍ରାଷ୍ଟ୍ରକ୍ଚର କୋଚିଂ ଓ ତା ସାଙ୍ଗରେ ଯେଉଁ ପିଲାମାନେ ସିଲେକ୍ଟ ହେବେ ସେ ଟ୍ରାନ୍ସପେରେଣ୍ଟଲି ସିଲେକ୍ଟ ହେବା କଥା ସୋ ଆଇ ଥିଙ୍କ୍ ଅଲ୍ ଅଫ୍ ଦିଜ୍ ଥ୍ରୀ କମ୍ପୋନେଣ୍ଟସ୍ ହାଭ୍ ବିନ୍ ଟେକିନ୍ କେୟାର ଅଫ୍ ଆଣ୍ଡ ଟୁଡେ ଆଜି 15 ଜିଲ୍ଲାରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିଭୂମି ଦିଆଗଲାଣି ଆଇ ଥିଙ୍କ୍ ଅଲ୍ ଅଫ୍ ଦିସ୍ ୱିଲ୍ ଗୋ ଅ ଲଙ୍ଗ୍ ୱେ ଇନ୍ ପ୍ରମୋଟିଂ ସ୍ପୋର୍ଟସ୍ ଇନ୍ ଓଡ଼ିଶା ଆଉ ଆମର ଯେଉଁ ଖେଳାଳି ଅଛନ୍ତି ସେ ନିଶ୍ଚିତ ଭାବରେ ଆଗେଇ ଯାଇପାରିବେ ଆଉ ଡେଫିନେଟଲି କଣ୍ଟ୍ରିକୁ ରିପ୍ରେଜେଣ୍ଟ କରିବେ।